ପିଲେ ମାନେ ମୁଁ ଆଜି ଭାବିଛି ତୁମକୁ ପାଠ ନ ପଢ଼େଇକି ଗୀତ ଆଉ ସଙ୍ଗୀତ ବିଷୟରେ କିଛି କହିବି। ସତରେ ତ ସାର୍, ତାହେଲେ ଆଜି ବହୁତ ମଜା ହେବ। ସୀତା, ତୁମକୁ ସଙ୍ଗୀତ ଗାଇ ଆସେ? ନାଇଁ ସାର୍, ମୋତେ ସଙ୍ଗୀତ ନୁହେଁ, ଗୀତ ଗାଇ ଆସେ। ସାର୍, ସୀତା ବାଥରୁମ୍ ଗାୟକ ଅଟେ। ସେ ବାଥରୁମ୍ରେ ଭଲ ଖୋଲିକି ଗାଉଛି। କ'ଣ କହିଲ ତୁମେ ଶୁକୁଟା? ସୀତା ବାଥରୁମ୍ରେ ହୃଦୟ ଖୋଲିକି ଗୀତ ଗାଏ ସାର୍। ଝିଅ ସୀତା, ଶୁକୁଟା ସତ କଥା କହୁଛି କି? ହଁ ସାର୍, ଆଜି ତୁମକୁ ବାଥରୁମ୍ରେ ନେବାକୁ ପଡ଼ିବ। କ'ଣ କହୁଛ ତୁମେ ଠିକ୍ ସେ ଜାଣିପାରୁଛ ଶୁକୁଟା? ସାର୍, ଯଦି ଆପଣଙ୍କୁ ସୀତାର ଗୀତ ଶୁଣିବାର ଅଛି, ତାହେଲେ ଆଜିର କ୍ଲାସ୍ ବାଥରୁମ୍ରେ ନେବାକୁ ପଡ଼ିବ ଆପଣଙ୍କୁ। ତୋ ବାଜେ କଥା କହିବା ସେତିକିରେ ବନ୍ଦ କର। ବାପରେ ବାପ୍, ମୋତେ ଲାଗୁଛି ସୀତା ଆଜି ମୋ ଉପରେ ରାଗି ଯାଇଛି ବୋଧେ। ବେଶୀ କିଛି ନ କହି ଚୁପ୍ ରହିବା ଭଲରେ ବାପା। ସାର୍, ଆଜି ତୁମକୁ ଗୀତ ସଙ୍ଗୀତ ପଢ଼େଇବା ସୁନ୍ଦର ଭାବନା କେଉଁଠୁ ଆସିଲା? ବାଟରେ ଆସୁ ଆସୁ ଶିଲା ଦିଦି ଗୀତ ଗାଉଥିଲେ। ତାଙ୍କଠୁ ଶୁଣିକି ଏ ସୁନ୍ଦର ଚିନ୍ତାଧାରା ମୋ ମନକୁ ଆସିଲା। ସାର୍, ଏମିତି ବଢ଼ିଆ ବଢ଼ିଆ ଉପାୟ ସୁନ୍ଦର ଝିଅମାନଙ୍କୁ ଦେଖିଲେ ହିଁ ଆସେ। ସାର୍, ମୁଁ ତ ସୁନ୍ଦର ଝିଅମାନଙ୍କୁ ଦେଖିକି ବହୁତ ବହୁତ କଥା ଭାବୁଛି। କ'ଣ କହିଲ ଶୁକୁଟା? ତୁମେ ସୁନ୍ଦର ଝିଅମାନଙ୍କୁ ଦେଖିକି ଏମିତି କ'ଣ କ'ଣ ସବୁ ଭାବୁଛ କି? ନାଇଁ ସାର୍, ସେ ବିଷୟରେ ଛାଡ଼, ନହେଲେ ସୀତା ପୁଣି ଥରେ ମୋ ଉପରେ ରାଗିଯିବ। ତୁମେ ଏମିତି କି କଥା ଭାବୁଛ କି ଶୁକୁଟା, ଯେଉଁ କଥା ଶୁଣିଲେ ସୀତା ରାଗିଯିବ ତୁମ ଉପରେ? ସାର୍, ଆପଣ ସେଇ ବିଷୟରେ ଛାଡ଼ନ୍ତୁ, ଆଉ ଗୀତ ବିଷୟରେ କିଛି କୁହନ୍ତୁ ଆମମାନଙ୍କୁ। ଶୁକୁଟା, ତୁ ଏମିତିଆ ବୁଦ୍ଧି ସବୁ କେଉଁଠୁ ଆଣୁଛୁ? ସାର୍, ଆପଣଙ୍କୁ ଯଦି ଏଇଭଳିଆ ଜ୍ଞାନ ଦରକାର, ସ୍କୁଲ ଖେଳଛୁଟି ହେଲା ପରେ ମୋ ସହିତ ଆସି ଦେଖା କରନ୍ତୁ। ମୁଁ ସେଠିକାର ପ୍ରିନ୍ସିପାଲ୍ ଅଛି। ଆପଣଙ୍କର ଆଡ଼ମିସନ୍ ମୁଁ ମାଗଣାରେ କରିଦେବି। ଆଉ ସ୍କୁଲ ଫିସ୍ ବି ଦେବାକୁ ପଡ଼ିବନି ଆପଣଙ୍କୁ। ତୁମେ ସେଠିକାର ପ୍ରିନ୍ସିପାଲ୍ ଅଛ? ସାର୍, ସେଠି ଛୋଟଠୁ ବଡ଼ ପିଲା ପର୍ଯ୍ୟନ୍ତ, ମାଆଠୁ ଭଉଣୀ ପର୍ଯ୍ୟନ୍ତ ଲଗେଇକି ସବୁ ଭାଷା ଶିଖ। ଯିଏ ସେସବୁ ଭାଷା ଭଲରେ କହିପାରେ ସେ ସେଠିକାର ପ୍ରିନ୍ସିପାଲ୍ ହେଇଯାଏ। ସାର୍, ଆପଣ କାହିଁକି ଶୁକୁଟାର ଲଫଙ୍ଗା କଥା ଶୁଣୁଛନ୍ତି? ଗୀତ ଗାଇବା ଆରମ୍ଭ କରନ୍ତୁ। ହଁ ସୀତା, ହଁ, ମୁଁ ହେଉଛି ଗୋଟେ ଲଫଙ୍ଗା। ଲଫଙ୍ଗା ହେବ ମୋର ପରିଚୟ। ଯେପର୍ଯ୍ୟନ୍ତ ଯାକେ ମୁଁ ଏ ସ୍କୁଲରେ ଅଛି, ସେମିତି ଲଫଙ୍ଗା ଭଳିଆ ରହିବି। ଓ ମାଇ ହାର୍ଟବିଟ୍, ମାଇ ଲଭଲି, ମାଇ ସୋନା, ମାଇ ଜାନୁ। ତୁମକୁ ତ ଗର୍ବ କରିବା କଥା, ତୁମ ବୟଫ୍ରେଣ୍ଡ ଜଣେ ଲଫଙ୍ଗା ବୋଲି। ସୋନା ଜାନୁ କିଏ ବେ ତୋର? ମୁଁ କାହାର ସୋନା ଜାନୁ ନୁହେଁ। ମୁଁ ହେଉଛି ସୀତା। ମାଇ ନେମ୍ ଇଜ୍ ସୀତା। ହଉ ଠିକ୍ ଅଛି ପିଲେମାନେ, ତୁମ ଭିତରେ ଝଗଡ଼ା କରିବା ସେତିକି ଥାଉ। ଏଥର ଗୀତ ଗାଇବା ଆରମ୍ଭ କର। ତୁମ ଦୁଇ ଜଣଙ୍କ ଭିତରୁ ଫାଷ୍ଟ ଗୀତ କିଏ ଗାଇବ? ଏହି ହେଉଛି ବଢ଼ିଆ ମଉକା। ମୁଁ ଗୋଟେ ଲଭ୍ ଷ୍ଟୋରି ଗୀତ ଗାଇକି ସୀତାକୁ ପଟେଇ ଦେବି। ମୁଁ ଗାଇବି। ନାଇଁ ସାର୍, ମୁଁ ଗାଇବି। ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଲେଡ଼ିଜ୍ ଫାଷ୍ଟ। ପ୍ରଥମେ ତୁମେ ଗୀତ ଗାଅ ସୀତା। ହଉ ଠିକ୍ ଅଛି ସାର୍, ମୁଁ ଫାଷ୍ଟ ଗୀତ ଗାଉଛି, ଆପଣ ଶୁଣନ୍ତୁ। ଅଗର ତୁମ ମିଲ ଯାଓ ଜମାନା ଛୋଡ଼ ଦେଙ୍ଗେ ହମ୍। ଏଇ ଅଗର ମଗର କ'ଣ ସୀତା? ତୁମେ ଜାଣିଛ ତୁମେ ମୋ ବ୍ୟତୀତ କାହାର ହେଇପାରିବନି। ସାର୍, ଆପଣ ଶୁକୁଟାକୁ ପାଟି କରନ୍ତୁ, ନହେଲେ ମୁଁ ଆମ ଘରେ କମ୍ପ୍ଲେନ୍ କରିବି। ଶୁକୁଟା ମୋ ବାପାର ପରା, ଏମିତି ବା ବନ୍ଦ କରିଦେ, ନହେଲେ ତୋ ଲାଗି ମୋ ଚାକିରି ଯିବ। ମୋ ପିଲାଛୁଆ ଖାଇବାକୁ ନ ପାଇ ଭୋକ ବିକଳରେ ରାସ୍ତାରେ ଭିକ ମାଗିବେ। ମୋ ସୁନାଟା ପରା, ତୁ ଏମିତି ଆଉ ହଅନା। ସାର୍, ଆପଣ କହିଲେ ବୋଲି ମୁଁ ଆଜି ସୀତାକୁ ଛାଡ଼ି ଦେଉଛି, ନହେଲେ ଜମା ବି ଛାଡ଼ି ନଥାନ୍ତି। ସୀତା, ତୁମକୁ ଶୁକୁଟା ଆଉ କିଛି କହିବନି। ତୁମେ ବି ଆଉ ଘରେ କମ୍ପ୍ଲେନ୍ କରିବନି ହେଲା। ହଉ ସାର୍, ଠିକ୍ ଅଛି। ଏଥର ତୁମେମାନେ ଘରକୁ ଯାଅ, ତୁମର ଛୁଟି ହେଇଗଲା।